ମାର ଆଖିରେ ମଣିଷ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ଆଜ୍ଞା ହଁ, ଏଇଟା ହିଁ ସତ କଥା। ମା ହିଁ ଦୁନିଆର ସବୁ କିଛି, ମା ହିଁ ଦୁନିଆର ସବୁ, ସବୁ ଜଗତର ଦେବାଦେବୀ। କିନ୍ତୁ ମାଆକୁ ଆମେ ଏମିତି ଅବହେଳା କରୁଛେ, ମା ମାନେ କାନ୍ଦିକି ଯାଇକି ରାସ୍ତା କଡ଼ରେ କାନ୍ଦିକି ବସୁଛନ୍ତି। ଭାଇ, ମୋତେ ଭାରି ଦୁଃଖ ଲାଗୁଛି। ଆମକୁ, ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଭାରି ଦୁଃଖ ଲାଗୁଛି। କାହିଁକି? କାରଣ ଜାଣିଛନ୍ତି କାହିଁକି ନା ମା ମୋତେ, ଆମକୁ 10 ମାସ 10 ଦିନ ନିଜ ଗର୍ଭରେ ଧାରଣ କରିକି ରଖିଛନ୍ତି। ସେ ନିଜ ରକ୍ତରୁ ଆମକୁ, ତାଙ୍କ ରକ୍ତରୁ ଅଧେ ଦେଇଛନ୍ତି। କିନ୍ତୁ ଆମେମାନେ କ'ଣ କରୁଛନ୍ତି? ସିଏ ନ ଖାଇକି ଆମକୁ ଖୁଆଇଛନ୍ତି। ସିଏ ନିଜେ ନ ଶୋଇକି ରାତିରେ ଆମକୁ ଶୁଆଇଛନ୍ତି। ସିଏ ନିଜ ପେଟ କାଟିକି ଗୋଟେ ଗୋଟେ ପଇସା ଜମା କରିକି ଆପଣଙ୍କୁ ଭଲ ଭଲ ସ୍କୁଲରେ, ଭଲ ଭଲ କଲେଜରେ ପାଠ ପଢ଼େଇଛନ୍ତି। ଆପଣ, ଆମେମାନେ ପାଠ ପଢ଼ିଲେ, ଚାକିରି କଲେ, ବଡ଼ ହେଲେ, ଆମକୁ ବାହାସାହା କରେଇଲେ। କିନ୍ତୁ ଆମେମାନେ ଅନ୍ଧ, କିଛି ବୁଝିପାରୁନାହାନ୍ତି। ମାଆର କଥା, ମାଆର କଥା, ସ୍ନେହ ମମତା ଆମ ଦେଖାଯାଉନି। କାହିଁକି ଜାଣିଛନ୍ତି? ମା ସ୍ତ୍ରୀ କଥାରେ ଆମେ ପଡ଼ିକି ମାଆକୁ ବହୁତ ଅଣହେଳା, ଅବହେଳା କରୁଛନ୍ତି। ମାଆକୁ ଖାଇବାକୁ ଦେଉନାହାନ୍ତି, ପିନ୍ଧିବାକୁ ଦେଉନାହାନ୍ତି, ନାଇବାକୁ ଦେଉନାହାନ୍ତି। ଲାଷ୍ଟକୁ ତାକୁ ମାଡ଼ ମାରୁଛନ୍ତି। ମାଡ଼ ମାରିକି କ'ଣ କରୁଛନ୍ତି ଜାଣିଛନ୍ତି? ମୋତେ କହିଲାକୁ ଦୁଃଖ ଲାଗୁଛି। ସେ କ'ଣ କରୁଛନ୍ତି ଜାଣିଛନ୍ତି? ନେଇକି ରାସ୍ତା କଡ଼ରେ ଫୋକାଡ଼ି ଦେଉଛନ୍ତି, ଅନାଥ ଆଶ୍ରମରେ ଛାଡ଼ି ଦେଉଛନ୍ତି। କେତେଟା ମୋ ପାଖରେ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ସେ ପରେ ଦେଖେଇବି। ରାସ୍ତା କଡ଼ରେ ନେଇକି ବାଇକ୍ରେ ଠେଲି ଦେଇକି ପଳାଉଛନ୍ତି। ସେ କିଭଳିଆ? ଧିକ୍ ତମ ପୁଅ ପଣିଆ, ଠିକ୍, ଧିକ୍ ତମ ପୁଅ ପଣିଆ। ମୋତେ ଭାରି ଖରାପ ଲାଗୁଛି। ପ୍ଲିଜ୍, ଦୟାକରି ଆପଣ ଏମିତି ଭୁଲ କରନ୍ତୁ ନାହିଁ। କାହିଁକି? ମା ହିଁ ଜଗତର ସବୁ କିଛି। ମାଆକୁ ଯଦି ଆପଣ ଅଣହେଳା, ଅବହେଳା କରୁଛନ୍ତି, ତାହେଲେ ମନେ ରଖନ୍ତୁ, କାଲି ଆପଣ ବି ଗୋଟେ ପୁଅ ଜନ୍ମ କରିଥିବେ, ଆପଣ ବି ଗୋଟେ ଝିଅ ଜନ୍ମ କରିଥିବେ। ସେଇ କାଲି ସେଇ ଝିଅ କି ସେଇ ପୁଅ ଆପଣଙ୍କୁ ସେଭଳିଆ ନ କରିବେ, ତାର କ'ଣ ମାନେ ଅଛି? ଆପଣ କହିପାରିବେ? କହିପାରିବେନି। ସେଥିପାଇଁ ବେଳ ଥାଉ ଥାଉ ଆପଣମାନେ ବାଟକୁ ପଳେଇ ଆସ। ରହିଲି, ଜୟ ଜଗନ୍ନାଥ।